ମୁଁ ମୋ ସମ୍ପର୍କୀୟ ଭାଇକୁ ବାହା ହେଇପାରିବି। ଆପଣମାନଙ୍କୁ ଏ କଥା ଶୁଣିକି ଟିକେ ଅଜୀବ ଲାଗିଥାଉପାରେ, କିନ୍ତୁ ଦକ୍ଷିଣ ଭାରତୀୟମାନଙ୍କ ପାଇଁ ଏହା ଏକ ସାଧାରଣ କଥା। ମୁଁ କୋଉ ଗୁପ୍ତ ବିବାହ କଥା ବି କହୁନି। ଅନେକ ସେଲିବ୍ରିଟି ମାନେ ମଧ୍ୟ ଏପରି ବିବାହ କରିଛନ୍ତି। ଶିବ କାର୍ତ୍ତିକେୟନ, ଏନ୍ଟିଆର୍, ଏପରିକି ଦୀପିକା ପାଦୁକୋନଙ୍କର ପିତାମାତା ବି ପରସ୍ପରଙ୍କ ସମ୍ପର୍କୀୟ ଅଟନ୍ତି। ଦକ୍ଷିଣ ଭାରତ ବିବାହରେ ଏମିତି ମଧ୍ୟ ଏକ ପରମ୍ପରା ଅଛି, ଯେଉଁଥିରେ ବର କନ୍ୟା ବିବାହ କରି ଘରକୁ ଆସିଲା ପରେ ବରର ଭଉଣୀ କନ୍ୟାକୁ ପ୍ରଥମେ ପଚାରନ୍ତି, "ତୁମେ କ'ଣ ତମ ଭବିଷ୍ୟତର ପୁଅ ସହିତ ମୋ ଝିଅକୁ ବିବାହ ଦେବ କି ତୁମ ଭବିଷ୍ୟତର ଝିଅ ସହିତ ମୋ ପୁଅକୁ ବିବାହ ଦେବ? ଯଦି ହଁ, ତାହେଲେ ତମେ ଭିତରକୁ ଆସିପାରିବ।" ମହାଭାରତରେ ଅର୍ଜୁନ ମଧ୍ୟ ତାଙ୍କ ମାମୁଙ୍କ ଝିଅ ଭଉଣୀ ସୁଭଦ୍ରାଙ୍କୁ ବିବାହ କରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସମ୍ପର୍କୀୟ ଭଉଣୀ ମିତ୍ରବିନ୍ଦା ଆଉ ଭଦ୍ରାଙ୍କୁ ବିବାହ କରିଥିଲେ। ଆନ୍ଥ୍ରୋପୋଲୋଜିଷ୍ଟ ଇରାବତୀ କର୍ଭେଙ୍କ ପୁରାଣ କାଳର ଏହି ପ୍ରଥା ଆଜିର ଦକ୍ଷିଣ ଭାରତୀୟ ପରମ୍ପରା ସହିତ ବହୁତ ମିଳିତ। ହେଲେ ଏବେ ବଡ଼ ପ୍ରଶ୍ନ ହେଉଛି, ଯଦି ପୁରାଣ କାଳରେ ଏହି ପ୍ରଥା ଥିଲା, ତାହେଲେ ଆଜି ଏହି ପ୍ରଥା ଆମକୁ ଏତେ ଅଜୀବ କାହିଁକି ଲାଗୁଛି?